40 ଦିନରେ ଚଳଚଞ୍ଚଳ ରଥଖଳା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 10 ଦିନର ଅପେକ୍ଷା ରହିଥିବା ବେଳେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର 4 ନାହାକର ଉଭୟ ପାର୍ଶ୍ୱରେ ମୂଳ କଇଁଚି ବାଡ଼ି ଆସିଛି। 1 ନମ୍ବର ପୋଟଳ ବା ବଡ଼ଥଳ ପୋଟଳ ଉଠି ସେଟିଂ ସରିଛି। 3 ରଥର ବ୍ରେଚକର ସୁରକ୍ଷା ପାଇଁ ଲୁହା ପ୍ଲେଟ୍ ମଧ୍ୟ ଫିଟିଂ ସରିଛି। ଅନ୍ଧାରୀ ତାଗବାଡ଼ିଆ ହୋଇଥିବା ବେଳେ ପାରାଭାଡ଼ି ଓ ଖପୁରୀ ସଂଯୋଗ ପାଇଁ ପ୍ରସ୍ତୁତ ରହିଛି। ଶେଷ ପର୍ଯ୍ୟାୟ କାମ ଚାଲିଛି, ଯେଉଁଟାକି ଆମର 3 ଭୂଇଁ ଖଞ୍ଜା ସରିଲା ପରେ ତା ଦେହରେ ବଡ଼ଧରା ପୋଟଳ ଲଗାଯାଇଥିଲା। ୟା ଭିତରେ ପାରାବାଡ଼ି ଓ ଅନ୍ୟ ପୋଟଳ ଗୁଡ଼ିକ ଯେଉଁ ତେରପ୍ରସ୍ତ ପୋଟଳ ତାକୁ ଲଗାଯିବ। ଏଥିରେ 4 ଦ୍ୱାର ଗୁଡ଼ା ଆମର ମଧ୍ୟ ସମ୍ପୂର୍ଣ୍ଣ ସରିଲାଣି, ତାକୁ ଆମ ଚିତ୍ରକର ସେବକୁ ହସ୍ତାନ୍ତର କରୁଛୁ, ସେଥିରେ ଚିତ୍ର କରାଯିବ। ୟା ଭିତରେ ଆମର ପ୍ରଭା କାମ ମଧ୍ୟ ଚାଲିଛି, ଯେଉଁଠି ମହାପୁରୁ ଆଉଜିକି ରହିଥାନ୍ତି ସେ ପ୍ରଭା କାମ ଚାଲିଛି। ପ୍ରଭା କାମ ସରିଲା ପରେ ଆମେ ରୂପକାର ସେବକ ସେଥିରେ ଖୋଦେଇ କାର୍ଯ୍ୟ କରିବୁ। 3 ରଥର ଦ୍ୱାର ବେଢ଼ା ପ୍ରସ୍ତୁତ ହେବା ସହ ପଟାବାଡ଼ିଆ ଓ ତାଗବାଡ଼ିଆ କାର୍ଯ୍ୟ ଜାରି ରହିଛି। ସେପଟେ ଚିତ୍ରକର ସେବାୟତମାନେ 3 ରଥର ବାହ୍ୟ ଅଂଶର ରଙ୍ଗ କାର୍ଯ୍ୟ କରିବା ସହ ରଥ ପାର୍ଶ୍ୱ ଦେବାଦେବୀ, ସଖୀ ଓ ଲୋଟ ଶୁଆ ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ମହାପୁରୁଙ୍କ ନଦୀଘୋଷର ପାର୍ଶ୍ୱ ଦେବଦେବୀ, ତାପରେ ହଂସପଟା, କନ୍ୟାପଟା, ଶୁଆ, ଅଁଳା ବେଡ଼ା ଆଉ ଶିଖର ଡମ୍ବରୁ, ଏହିସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଯାଉଛି। ଯାହାଫଳରେ ଘୋଡ଼ା, ସାରଥି, ଦୁଆର ବେଡ଼ା, ରଥଚକ, ଏହିସବୁ ରଥ ଦେହରେ ଯେଉଁ ରଥର କାର୍ଯ୍ୟ ରହିଛି ସେଗୁଡ଼ା ସବୁ ଚିତ୍ର ହେବ। ଗାଈ ପଲ, ମହାପୁରୁଙ୍କ ଯେଉଁ ରଥ ସଜିବା ପାଇଁ ଯାହା ଯାହାକୁ ସେଇ କାର୍ଯ୍ୟ କରାଯାଉଛି ଏଠି। ସେପଟେ 9 ଦିନାତ୍ମକ ଯାତ୍ରା ପାଇଁ ସରିଛି ପୋଲିସ ଓ ଟ୍ରାଫିକ୍ ସମୀକ୍ଷା ବୈଠକ। 9 ଦିନାତ୍ମକ ଯାତ୍ରାରେ ପୁରୀ ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଦାୟିତ୍ୱରେ ରହିବେ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପୋଲିସ ଏଡିଜି ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ସରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଜନଗହଳି ନିୟନ୍ତ୍ରଣ ସହ ଟ୍ରାଫିକ୍ ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଘୋଷଯାତ୍ରା ସମୟରେ ଭୁବନେଶ୍ୱରରୁ ପୁରୀ, କୋଣାର୍କରୁ ପୁରୀ ଏବଂ ବ୍ରହ୍ମଗିରିରୁ ପୁରୀ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ ଏବଂ କେଉଁ ସ୍ଥାନରେ ନିଜ ନିଜ ଗାଡ଼ି ପାର୍କିଂ କରିପାରିବେ ସେ ନେଇ ଏକ ଭିଡ଼ିଓ ପୋଲିସ ପକ୍ଷରୁ ଜାରି କରାଯିବ ବୋଲି କହିଛନ୍ତି ଏଡିଜି। ଏଥିସହ ପୁରୀ ସହର, ଶ୍ରୀମନ୍ଦିର ଭିତର, ବାହାର ଓ ଏହାର ଚତୁଃପାର୍ଶ୍ୱ ସହ ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା, ପୋଲିସ କଣ୍ଟ୍ରୋଲ ରୁମ୍ ସହ ଅନ୍ୟାନ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଏଡିଜି। ଆଜି ଆମର ପ୍ରଥମ କୋଅର୍ଡିନେସନ ମିଟିଂ ଥିଲା। ଡିଜିପି ସାହେବର ନିର୍ଦ୍ଦେଶ କ୍ରମେ ମୁଁ ଏଠି ଆସିଥିଲି। IGCR ଏବଂ SP ଏବଂ ଟ୍ରାଫିକ୍ ପାଇଁ ଯେ ଅଫିସର୍ସ ମୋବିଲାଇଜ୍ ହୋଇଛନ୍ତି, ଆମର DIG SIW ଏବଂ SP ହେଡ଼କ୍ୱାର୍ଟର ସମସ୍ତ ସାଙ୍ଗରେ ଏବେ ଆମେ ସ୍ପଟ ସବୁ ବୁଲିକି ଅର୍ ଯାହା ଭିତରେ ତାର ମାନେ ଯେଉଁ ପ୍ଲାନ ଭିତରେ ଯାହା କିଛି ମାଇନର ଆଡଜଷ୍ଟମେଣ୍ଟ କରିବାର ଅଛି ଆମେ କରିବୁ। ଯେତିକି ପାଖେଇ ଆସୁଛି ଘୋଷଯାତ୍ରା ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ତେବେ ସବୁ ଦିଗରୁ ପ୍ରସ୍ତୁତି ଚାଲିଥିବା ବେଳେ ଆଗାମୀ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।